ଭାରତୀୟ ଦଳ ହକିରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହି ସମୟ ମଧ୍ୟରେ ବ୍ରୋଞ୍ଜ ପଦକ ଜିତିଥିବା ପଞ୍ଜାବର ହକି ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ପଞ୍ଜାବର ହକି ଖେଳାଳିଙ୍କ ପାଇଁ 1 କୋଟି ଟଙ୍କା ପୁରସ୍କାର ରାଶି ଦିଆଯିବ। ଅଧିନାୟକ ଏବଂ ଉପ ଅଧିନାୟକଙ୍କ ସମେତ ଦଳର 10 ଜଣ ଖେଳାଳି ପଞ୍ଜାବର ଥିବାବେଳେ ସମସ୍ତଙ୍କୁ 1 କୋଟି ଟଙ୍କା ମିଳିବ। ତେବେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଟ୍ୱିଟ୍ କରି କହିଛନ୍ତି ଯେ ଆମର କ୍ରୀଡ଼ା ନୀତି ଅନୁଯାୟୀ ପଞ୍ଜାବର ପ୍ରତ୍ୟେକ ବ୍ରୋଞ୍ଜ ପଦକ ବିଜେତା ଖେଳାଳିମାନଙ୍କୁ ଆମେ 1 କୋଟି ଟଙ୍କା ଦେବୁ। ଭାରତୀୟ ହକି ଦଳ ସ୍ପେନକୁ 2-1ରେ ପରାସ୍ତ କରି ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଛି ଏବଂ ସେ ଏହା ମଧ୍ୟ ଲେଖିଛନ୍ତି ଯେ ପ୍ୟାରିସ୍ରେ ଭାରତ 4ର୍ଥ ଅଲିମ୍ପିକ୍ ପଦକ ଜିତିଛି। ସମଗ୍ର ହକି ଦଳକୁ ଅଭିନନ୍ଦନ। ଏହା ଆମ ପାଇଁ ଆହୁରି ଗର୍ବର ବିଷୟ ଯେ ସେଠାରେ ଅଧିନାୟକ ହରମନପ୍ରୀତ ସିଂ ଏବଂ ଉପ ଅଧିନାୟକ ହାର୍ଦ୍ଦିକ ସିଂଙ୍କ ସମେତ 10 ଜଣ ପଞ୍ଜାବୀ ଖେଳାଳି ଥିଲେ ଯେଉଁମାନେ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ କେବଳ ସେତିକି ନୁହଁ, ଓଡ଼ିଶା ସରକାର ମଧ୍ୟ ଭାରତୀୟ ହକି ଦଳର ଖେଳାଳିଙ୍କ ସହ ଓଡ଼ିଶାରୁ ଦଳରେ ସାମିଲ ଥିବା ଅମିତ ରୋହିଦାସଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି। ଭାରତୀୟ ହକି ଦଳର ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ଦେବେ ଓଡ଼ିଶା ସରକାର। ଏଥିସହ ଭାରତୀୟ ଦଳର ମୁଖ୍ୟ ଡିଫେଣ୍ଡର ଓଡ଼ିଶାର ଅମିତ ରୋହିଦାସଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ମୋହନ ମାଝୀ ସରକାର। ତାଙ୍କୁ ସରକାରଙ୍କ ପକ୍ଷରୁ 4 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରାଯାଇଛି। ଅମିତ ରୋହିଦାସ କ୍ୱାର୍ଟର ଫାଇନାଲରେ ରେଡ୍ କାର୍ଡ କାରଣରୁ 3ଟି କ୍ୱାର୍ଟର ଖେଳିପାରିନଥିଲେ। ଏପରିକି ବ୍ୟାନ୍ କାରଣରୁ ସେମି ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ। କିନ୍ତୁ କାଂସ୍ୟ ପଦକ ମୁକାବିଲାରେ ସେ ଦଳର ପ୍ରତିନିଧିତ୍ୱ କରିଥିଲେ। ରିପୋର୍ଟ ପ୍ରତିଦିନ ଟିଭି।